ଜଙ୍ଗଲରେ ଥରେ ଗୋଟିଏ ବାଘ ଭୋକରେ ବୁଲୁଥାଏ। ସେହି ସମୟରେ ସେ ଗୋଟେ ବିଲୁଆଟିକୁ ଦେଖିଲା। ବାଘ କହିଲା, ଆଜି ତତେ ଖାଇବି। ବିଲୁଆଟି ଭାବିଲା, ମୁଁ ଆଜି ମରିଗଲି। କିନ୍ତୁ ସେ ବିଚଳିତ ନ ହୋଇ କହିଲା, ମହାରାଜ, ଆପଣ ତ ଜଙ୍ଗଲର ରାଜା। ରାଜା ଯଦି ଏମିତି ଛୋଟ ପ୍ରାଣୀକୁ ଖାଇବେ ତ ଆପଣଙ୍କ ଉପରେ ସମସ୍ତେ ହସିବେ। ଆପଣଙ୍କ ସମ୍ମାନ ଆଉ ରହିବନି। କେହି ବି ଆଉ ସମ୍ମାନ କରିବେନି। ବାଘଟି କିଛି ସମୟ ଭାବିଲା ଏବଂ କହିଲା, କେମିତି ଜାଣିବି ସମସ୍ତେ ମୋତେ ସମ୍ମାନ ଦିଅନ୍ତି ବୋଲି? ବିଲୁଆ କହିଲା, ଆସନ୍ତୁ, ମୁଁ ଜଙ୍ଗଲ ବୁଲାଇ ଦେଖାଇବି। ଆପଣଙ୍କୁ ସମସ୍ତେ କେତେ ସମ୍ମାନ କରନ୍ତି ଆପଣ ଦେଖିବେ। ବିଲୁଆ ବାଘକୁ ନେଇ ଜଙ୍ଗଲ ବୁଲାଇଲା। ସବୁ ପଶୁ ବାଘକୁ ଦେଖି ରାସ୍ତାରୁ ଦୌଡ଼ି ଚାଲି ଯାଉଥିଲେ। ଏହା ଦେଖି ବାଘ କହିଲା, ହଁ, ମୋତେ ଏବେ ସତ ଲାଗିଲା ମୋତେ କେତେ ସମ୍ମାନ ଦେଉଛନ୍ତି। ବିଲୁଆଟି ମନେ ମନେ ଭାବିଲା, ହଁ ରେ ବାଘ, ତୋତେ ସମ୍ମାନ ନା ଆଉ କ'ଣ ମନେ ମନେ ଭାବୁଥା। ମୁଁ ତ ବଞ୍ଚିଗଲି। ବିଲୁଆଟି ବଞ୍ଚିଗଲା। ତଥାପି ବିଲୁଆଟି ଖୁସି ନାହିଁ, କାରଣ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲାନି ତଥାପି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ସହଯୋଗ କରନ୍ତୁ ଭିଡ଼ିଓ ବନେଇବା ପାଇଁ।